ଇସ୍ତଫା ଦବୁ, କଲେକ୍ଟର ଗୋଟେ ଲେଖି ଦେଇଦବୁ, ଆମ ପଞ୍ଚାୟତରେ ଭାଲୁ ନାହିଁ। ଆମର ଫାଇଭ ଟି ସ୍କୁଲରେ ଦୁଇଟା ୱାଚମ୍ୟାନ ମାଳି ପୋଷ୍ଟ ପୋଷ୍ଟିଂ ଭାବରେ ଥିଲା, ଥିଲା ପରେ ଗୋଟେ ମହିଳା ମଣ୍ଡଳ ବାସୁଆଳୀ ମଣ୍ଡଳ ସିଲେକ୍ସନ ହୋଇଥିଲା। ସିଲେକ୍ସନ ହେଲା ପରେ ବିଡ଼ିଓ ସେମାନଙ୍କର ଦୁଇଟା ପିଲା ପକେଇବା ବୋଲି ମାନେ କମ୍ପ୍ଲେନ କଲେ, ଆସିକି ମତେ କମ୍ପ୍ଲେନ କଲେ। କମ୍ପ୍ଲେନ ପରେ ମୁଁ ବିଡ଼ିଓ ସାର୍ଙ୍କ ପାଖକୁ ଆସିଲି, ବିଡ଼ିଓ ସାର୍ଙ୍କୁ ଆସିକି ଅଭିଯୋଗ କଲି। ବିଡ଼ିଓ ସାର୍ ଓଏଲ୍ଏମ୍ ସାର୍ଙ୍କୁ ଲେଖା ଦେଲେ, ଲେଖା ଦେଲା ପରେ ଆମର ପଞ୍ଚାୟତ ମହିଳା ମଣ୍ଡଳ ନୋଟିସ୍ ଗୋଟେ ଲଗେଇଲା। ନୋଟିସ୍ ଲଗେଇଲା ପରେ ପିଲାମାନେ ବକ୍ସ କଢ଼ା ହେଲା, ପିଲାମାନେ ପକେଇଲେ। ପକେଇଲା ପରେ କାଲି ବିଡ଼ିଓ ସାର୍ ବସିକି ଏଠି ବ୍ଲକରେ ସିଲେକ୍ସନ କରିଦେଇଛନ୍ତି, ମନମୁଖୀ ଗୋଟେ ପିଲା ରଖିଦେଇଛନ୍ତି। ସେମାନେ ବ୍ଲକ ସମୟର ପଞ୍ଚାୟତରେ ବର୍ତ୍ତମାନ ବ୍ଲକରେ ସିଲେକ୍ସନ ହୋଇଛି। ମୁଁ ବିଡ଼ିଓ ସାର୍ ଯେତେବେଳେ ପଚାରିଲି, ଶୁଣିଲା ପରେ ମତେ ଅଲଗା ପବ୍ଲିକ ଲୋକ ଯାଇ କହିଲେ ମୋ ପୁଅ ପକେଇଛି କଣ, ସିଏ କହୁଛି ମୋ ପୁଅ କହିଲେ କଣ ହେଲା। ମୁଁ ବିଡ଼ିଓ ସାର୍ ପଚାରିଲେ, ସେ ବିଡ଼ିଓ ସାର୍ କହିଲେ ଚେୟାରମ୍ୟାନ ମତେ ଚାମ୍ବରକୁ ଡାକିକି ସିଲେକ୍ସନ କରିଛନ୍ତି, ସିଲେକ୍ସନ କରିଛନ୍ତି। ସେଠୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଆମେ ଦେଇଥିଲୁ, କଲେକ୍ଟରଙ୍କୁ ବି ଚାରିଥର ଦେଖା କରିଥିଲୁ, ବିଡ଼ିଓଙ୍କୁ ବି ଅଭିଯୋଗ କରିଥିଲୁ। ବିଡ଼ିଓ କହିଲେ ସିଏ ବସିବେ, ତମେ ବସିବେ, ବସିଲା ପରେ ସିଲେକ୍ସନ ହବ। କିନ୍ତୁ ବିଡ଼ିଓ 15 ଦିନ ହେଲେ କିଛି ଶୁଣିବା ନାହାନ୍ତି, କିନ୍ତୁ ଜେଇ ଏଇନିକା ଗୋଟେ ଏଷ୍ଟିମେଟ୍ କରନ୍ତି, ଇଣ୍ଡିଭିଜୁଆଲ ନାଁ ଦିଆଯାଇଛି ତାଙ୍କ ଫୋନ ନମ୍ବର, କେବଳ ସେଇମାନେ ହିଁ କରିବେ, କାରଣ ଆମେ ଗୋଟେ ଜନପ୍ରତିନିଧି, ଆମର କିଛି ଭ୍ୟାଲୁ ନାହିଁ। ଆମେ 9ଟା ପଞ୍ଚାୟତର ସରପଞ୍ଚ ନବୀନ ସମସ୍ତେ, ଜୟଦେବ ପ୍ରତାପରୁଦ୍ରପୁର, ଜୟଦେବ ଭଇଁଚୁଆ ସତ୍ୟାପୁର, ଉମାଦେଇ ବରହମପୁର, ଆମେ ସମସ୍ତେ ସରପଞ୍ଚ ନବୀନ ଏଠି ଏକାଠି ଅଛୁ। ଆମର ଦାବି ପୂରଣ ହେଲା ନ ହେବା ତ ଆମେ ଏଇ ଗଣଧାରାରେ ରହିବୁ। କଲେକ୍ଟରଙ୍କୁ ଚାରିଥର ଦେଖା କରୁଛୁ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଆମକୁ ଦିଆଯାଉ ବୋଲି କଲେକ୍ଟର କହିଲେ, ହଉ ଠିକ ଅଛି, ମୁଁ ବିଡ଼ିଓ ସାର୍ଙ୍କୁ କହୁଛି। ବିଡ଼ିଓ ସାର୍ଙ୍କୁ କହିଲା ପରେ ବିଡ଼ିଓ ସାର୍ କହନ୍ତି ଏବେ କଲେକ୍ଟର ଦେଖା କର, କିନ୍ତୁ ଜେଇ ମ୍ୟାଡାମ କହନ୍ତି ଆମେ ଗୋଟେ ଏଷ୍ଟିମେଟ୍ କରିଛୁ, ଇଣ୍ଡିଭିଜୁଆଲ ନାଁ ଦିଆଯାଇଛି, ଫୋନ ନମ୍ବର ତାଙ୍କ ଦିଆଯାଇଛି, ତାଙ୍କ ପାଖକୁ କଣ୍ଟାକ୍ଟ ଯିବ, ସେଇମାନେ ହିଁ କାମ କରିବେ। ତାହେଲେ ଆମେ ଜନପ୍ରତିନିଧି ରହିକି ପଞ୍ଚାୟତରେ କଣ ଲାଭ? ଇସ୍ତଫା ଦବୁ, କଲେକ୍ଟର ଗୋଟେ ଲେଖି ଦେଇଦେବୁ, ଆମ ପଞ୍ଚାୟତରେ ଭାଲୁ ନାହିଁ। ଆଜିକୁ 2 ବର୍ଷ ପାଖାପାଖି ନିର୍ବାଚନ ସରିଲେଣି, ଆମର କୌଣସି ପଞ୍ଚାୟତରାଜ ବ୍ୟବସ୍ଥାରେ କୌଣସି କାର୍ଯ୍ୟରେ ଆମକୁ ଅଧିକାର ଦିଆଯାଉନାହିଁ। ଦୁଇଟା କାହିଁକି, ଆମର ତ କୌଣସି କାମ ହଉନି, ଆଉ ଆମ ବ୍ୟବସ୍ଥା ଭିତରେ ଯାହା ଅଛି, ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଭାରତବର୍ଷକୁ ଦେଖାଯାଏ, ଜୟଦେବ ଗ୍ରାମ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ସେଥିରେ 1 ନମ୍ବର ରହିବ, ଆଉ କୌଣସି କାମ ହଉନି। ଆଉ ଟୋଟାଲ ଜନପ୍ରତିନିଧି ମୂଲ୍ୟ ନାହିଁ, ଆମେ ସରପଞ୍ଚ ନବୀନ ଅଛୁ, ଆମେ ଜାଣିନୁ ଆମ ସେ ନଡ଼ିଆ ବଢ଼ିଆ ହେଉଛି, ଲୋକଙ୍କ କାମ ମନ ଇଚ୍ଛା ଦିଆଯାଉଛି, ଯେଉଁମାନେ ଯାଉଛନ୍ତି ସେମାନେ ପ୍ରତିଦିନ ନୁହନ୍ତି କି ତାଙ୍କର ସେଠି କିଛି ଆବଶ୍ୟକ ନାହିଁ। ନୂଆ ଲୋକ ଯାଇ ସେଠି ଦାଦାଗିରି କରିକି ଆମ ଆମ ଅଧିକାର ବି ଛଡ଼େଇ ନେଉଛନ୍ତି। ଆମେ ଏସ୍ତରେ ବିଡ଼ିଓ କଲେକ୍ଟରଙ୍କୁ 5-5 ଥର ଦେଖା ହେଲୁ, ବିଡ଼ିଓଙ୍କୁ ଦେଖା ହେଲୁ, କିନ୍ତୁ କୌଣସି ତାର କିଛି ଫଳ ମିଳିନି। ଆମେ ବର୍ତ୍ତମାନ ଦେଖୁ, ଯଦି ଆମେ ପ୍ରତିନିଧି ଥାଇକି ଆମର କିଛି ମୂଲ୍ୟ ରହୁନି, ଆମ ମାନ ସମ୍ମାନ ରହୁନି, ତେଣୁକରି ଆମେ ଏଠି ଅନଶନ କରିବୁ, ଯଦି ଆମ ଦାବି ଗ୍ରହଣ ନ କରାଗଲା ତାହେଲେ ଆମେ ସମୟ ଇସ୍ତଫା ଦେବୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।